ବଲାଙ୍ଗୀର ବହୁତ ଗୌରବର ଜିନିଷ ଯେ ବଲାଙ୍ଗୀରରେ ପ୍ରଥମ ଥର ଲାଗି ରାଜ୍ୟ ବ୍ୟାଡ଼ମିଣ୍ଟନ ସଂଘ ଏବଂ ଜିଲ୍ଲା ବ୍ୟାଡ଼ମିଣ୍ଟନ ସଂଘ ଆନୁକୂଲ୍ୟରେ ରାଜ୍ୟ ବ୍ୟାଡ଼ମିଣ୍ଟନ ଚମ୍ପିଅନସିପ୍ ହେଉଛି ଯେନ୍ ଚମ୍ପିଅନସିପ୍ରେ କି ଅଣ୍ଡର 15 ଅଣ୍ଡର 17 ବଏଜ୍ ଗାର୍ଲସ୍ ଏବଂ ମିକ୍ସ ଡବଲ୍ସ କାଟେଗୋରିରେ ପ୍ରତିଯୋଗିତା ମାନ ହେବା। ଏହି ପ୍ରତିଯୋଗିତା ଆଗାମୀ 21 ତାରିଖରୁ 3 ଦିନ ବ୍ୟାପୀ 21 22 23 23 ତାରିଖ ଦିନ ଆମର ଚୂଡ଼ାନ୍ତ ପର୍ଯ୍ୟାୟ ଖେଳ ହେବ, ଫାଇନାଲ୍ ଖେଳ ହେବ। ପୁରସ୍କାର ବିତରଣ ପରେ ଏହି ଖେଳର ସମାପନ ହେବ। ଏହି ପ୍ରତିଯୋଗିତାରେ ପ୍ରାୟତଃ ରାଜ୍ୟର ସମସ୍ତ ଜିଲ୍ଲାରୁ ଆସିଛନ୍ତି ଖେଳାଳିମାନେ, ଯେହେତୁ ଏଇଟା ରାଜ୍ୟ ଚମ୍ପିଅନସିପ୍, ହାଇଏଷ୍ଟ ପଏଣ୍ଟ ଏହି ପ୍ରତିଯୋଗିତାରୁ ଖେଳାଳିମାନେ ମିଳିଛି ରାଙ୍କିଙ୍ଗ ପଏଣ୍ଟ, ସେଥିଲାଗି ରାଜ୍ୟର ସମସ୍ତ ଖେଳାଳି ଅପେକ୍ଷା କରିଥିଲେ ଯେ ଆମେ ରାଜ୍ୟ ଚମ୍ପିଅନସିପ୍ ନିଶ୍ଚିତ ଭାବରେ ଭାଗ ନେମୁ। ସେଥିଲାଗି ରାଜ୍ୟର ସମସ୍ତ ଜିଲ୍ଲାରୁ 30 ଜିଲ୍ଲାରୁ ଖେଳାଳି ଆସୁଛନ୍ତି ଖେଳିବାର ଲାଗି। ପ୍ରାୟତଃ ଷ୍ଟେଟ୍ ଚମ୍ପିଅନସିପ୍ରେ ଏକ ହାଇଏଷ୍ଟ ରାଙ୍କ ମିଳିଛି, ଆଉ ଷ୍ଟେଟ୍ ଚମ୍ପିଅନସିପ୍ରେ ଯେଉଁମାନେ ଚମ୍ପିଅନ ଥିସନ୍ ପ୍ରାୟ ଆପଣମାନେ ଅନୁମାନ କରିବେ ସେମାନେ ରାଜ୍ୟ ଦଳରେ ସ୍ଥାନିତ ହୋଇଥିସନ୍।